ଜୟ ଜଗନ୍ନାଥ ଆମ ଲକି ଫ୍ୟାମିଲି ମୁଁ ଆପଣଙ୍କ ଗେଲି ଆପଣ ମତେ ଜାଣିପାରୁଛନ୍ତି ନା 7.5 ବର୍ଷ ହେଇଗଲାଣି ଆପଣ ତ ଜାଣିଛନ୍ତି ମୁଁ ହୁଇଲ ଚେୟାରରେ ରୁହେ ଆଉ ଏ ହେଲେ ଆପଣଙ୍କ ଗୁଲ୍ଲୁ ଏ ବହୁତ ବଡ ଫିଲିଂସ୍ ବିଷୟରେ ଆପଣଙ୍କୁ ଜଣେଇବାକୁ ଚାହୁଁଛି ସବୁବେଳେ ଶାଶୁ ଶ୍ୱଶୁର ଝିଅର ବାପା ମା ଜ୍ୱାଇଁଙ୍କୁ ଡରିକି ରୁହନ୍ତି କାହିଁକି ନା କାଳେ ଆମେ କିଛି ଭୁଲ କରିଦବା କାଳେ କିଛି କଥାରେ ଆମ ଜ୍ୱାଇଁଙ୍କୁ କଷ୍ଟ ହବ ଆମ ଝିଅ କଷ୍ଟ ପାଇବ କିନ୍ତୁ ମୋ ଗୁଲୁ ମୁଁ କହିବି ଦୁନିଆରେ ଗେହ୍ଲିକୁ ତ କେତେ ଭଲ ପାଆନ୍ତି ସାରା ଦୁନିଆ ଜାଣିଛି କିନ୍ତୁ ବାପା ବୋଉକୁ ବି ମାନେ ନିଜ ବାପା ମା ଭଳି ଭାବିକି ଗୁଲୁ ଭଲ ପାଆନ୍ତି ସେଇଟା ବି କେବେ ଆମ ବି ଏସଟି ଫ୍ୟାମିଲି ଜାଣିଛନ୍ତି। ହଁ ହଁ ନା ଏସଟି ଫ୍ୟାମିଲି ଆପଣ ସେଇଟା ବି ଜାଣିଛନ୍ତି। ମାନେ ଗୁଲୁ ଏମିତି ବାପା ବୋଉଙ୍କୁ ଫିଲ୍ କରାନ୍ତି ଯୋଉଥିରେ କି ବାପା ବୋଉ ପ୍ରଥମେ ମ୍ୟାରେଜ ପରେ ସତରେ ଯେମିତି ଗୋଟେ ମା ମୋ ଜ୍ୱାଇଁ ମାନେ ଗୋଟେ ଛୁଆ ରହୁଥିଲା ଏଇଟା କରନି ନା ନା ଜଇଁ ଛୁଆ ଏମିତି କରିବା ନା ମାନେ ତମେ ଜଇଁ ଛୁଆ କାହିଁକି ମତେ ଡାକୁଛ? କିନ୍ତୁ ତାପରେ ଗୁଲୁ ଗୁଲୁ ନିଜେ ସେ ଅନକମ୍ଫର୍ଟେବଲନେସ୍ ଦୂର କଲା ହଁ, ଗୁଲୁ ଏଇଟା ବି କୁହନ୍ତି ମୋ ବୋଉ ହଉଛି ଯଶୋଦା ମା ସିନା ମୋ ବୋଉ ସତରେ ଜନ୍ମ ଦେଇନାହାନ୍ତି ଗେହ୍ଲିକୁ ଜନ୍ମ ଦେଇଛନ୍ତି କିନ୍ତୁ ମୋ ବୋଉ ହଉଛି ଯଶୋଦା ମା ପରେ ଜାଣିବା ପରେ ବି ସେମାନେ କୃଷ୍ଣ ତାଙ୍କର ମାନେ ନିଜ ଛୁଆ ନୁହେଁ ସେଟା ଜାଣିବା ପରେ ବି ସେଇ ସ୍ନେହ ମମତା ତାଙ୍କର କମି ନଥିଲା ଯୋଉଭଳି ଭଲ ପାଇଥିଲା ବରଂ ତାଠୁ ଆହୁରି ଅଧିକା ଭଲ ପାଇବା ବଢିଗଲା ଯେ ମୋ ଲାଲା ମୋ ଗେହ୍ଲା ସେଇ ଯୋଉ ସ୍ନେହ ମମତା ଟା କେବଳ ମାନେ ଶୁଣି ଆସିଥିଲି ବା କୌଣସି ଯୋଉ ଟିଭି ମାଧ୍ୟମରେ ଦେଖି ଆସିଥିଲି କିନ୍ତୁ କେବେ ସେଇ ଯୋଉ ଫିଲିଂସ୍ ଟା ଫିଲ୍ କରିନଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ ର ସେଇ ଯୋଉ ସ୍ନେହ ମମତା ଟାକୁ ସତରେ ଏଠି ଫ୍ୟାମିଲି ରିଏଲି ଲାଇଫ୍ ର ମୁଁ ଫିଲ୍ କରୁଛି ଯେ ମା ଗୋଟେ କୌଣସି ମାନେ ଯୋଉ ଡେଜିଗ୍ନେସନ ନୁହେଁ ଯେ ମାନେ ଜନ୍ମ କରିଦେଲା ଜଣେ ମା ହେଇଗଲା ସେଇଟା ହେଲା ତା ଡେଜିଗ୍ନେସନ ଯେ ମୁଁ ଜଣେ ମା ସେଟା ନୁହେଁ ମାତୃତ୍ୱ ଯାହା ପାଖରେ ଅଛି ସିଏ ହେଲା ମା ସେ ପୁରୁଷ ହେଇଥାଉ ନାରୀ ହେଇଥାଉ ସେ ଯିଏ ବି ହେଇଥାଉ ଯାହା ପାଖରେ ମାତୃତ୍ୱର ସ୍ନେହ ଅଛି ସିଏ ହେଲା ମା ସେଇ ଯୋଉ ମାତୃତ୍ୱ ଫିଲିଂସ୍ ଟାକୁ ମୁଁ ଯୋଉ ଫିଲ୍ କରୁଛି ଯୋଉଭଳି ସ୍ନେହ ମମତା ପ୍ରତ୍ୟେକ ମୋମେଣ୍ଟ ର ଗେଲିକୁ ବି ଯୋଉ ଭଲ ପାଇବା ଦଉଛନ୍ତି ବୋଉ ସେଇ ସେମ୍ ଭଲ ପାଇବା ମତେ ବି ଦଉଛନ୍ତି ବେଳେ ବେଳେ ତ ମତେ ଅଧିକା ବି ଭଲ ପାଇବା ଦଉଛନ୍ତି ଗେଲି ବେଳେ ବେଳେ ବାଦ କରେ ତମକୁ ନା ବେଶୀ ଭଲ ପାଇଥାନ୍ତି ମୁଁ ବି ଜାଣି ଶୁଣିକି ବେଳେ ବେଳେ ଗେଲିକୁ ମୋର ଚିଡାଏ ସତ କଥା ଯେ ମତେ କିନ୍ତୁ ବହୁତ ଖୁସି ଲାଗେ ହଁ ମୁଁ ବାଦ କରେନି ମାନେ କିନ୍ତୁ ହଁ ଲାଗିବାକୁ ଭଲ ପ୍ୟାର ଲାଗେ ସେ ବାଦ କରେ। ଏବେ ଲୁହ ପୋଛିଦବା ଗୋଟେ ବହୁତ ସ୍ପେଶାଲ ଜିନିଷ ଦେଖଉଛି ଯୋଉଟା କି ମା ଦେଖା ଗୁଲୁ କଣ ଆଣିଛ ଗୁଲୁ ଏବେ ବସିକି ବାବା ସିଏ ଯୋଉ ଗିଫ୍ଟ ଟା ବୋଉକୁ ଦେବେ ସିଏ ପ୍ୟାକିଂ କରୁଛନ୍ତି ମତେ ଦଉନାହାନ୍ତି ତ ଗୁଲୁ ବୋଉ ପାଇଁ ଗୋଟେ ଶାଢୀ ଆଣିଛନ୍ତି ଏସଟି ଫ୍ୟାମିଲି ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ କେମିତି ଗ୍ଲୋ କରୁଛି ଦେଖିପାରୁଛ ନା କଲର ତା ଡିଜାଇନ ଟା କେତେ ସୁନ୍ଦର ହେଇଛି ଆକ୍ଚୁଆଲି ମତେ ବହୁତ ପସନ୍ଦ ଆସିଛି ଆଉ ମୁଁ ଏତିକି ସିଓର ବୋଉ ପୁରା ପାଗଲି ହେଇଯିବ ଶାଢୀଟା ଦେଖିଲେ ବୋଉକୁ ଟିକେ ରେଡ୍ ପସନ୍ଦ ଗୁଲୁ କିନ୍ତୁ ସେଇଥିପାଇଁ ଟିକେ ୟୁନିକ୍ ମାନେ ଗୋଟେ କେମିତି ଅରେଞ୍ଜ ମେରୁନ୍ ଟାଇପ ଆସିଛି କଲରଟାରେ ଆଣିଛନ୍ତି ମାନେ ଆକ୍ଚୁଆଲି କଲରଟା ଟିକେ ବହୁତ ଡିଫରେଣ୍ଟ କଲର ଆଉ ଏଇ ଯୋଉ ଷ୍ଟୋନ ଗୁଡା ଲାଗିଛି ପୁରା ସାଇନ୍ କରୁଛି ତ ସ୍ପେଶାଲି ବୋଉ ପାଇଁ ଗୁଲୁ ଆଣିଛନ୍ତି ଏଇ ଶାଢୀଟା ଆପଣମାନେ ସକ୍ ହଉଥିବେ ଯେ ନୂଆ ଚ୍ୟାନେଲରେ କଣ ଭିଡିଓ ଆସିଛି ଆମେ ଆଉ ଗୋଟେ ଚ୍ୟାନେଲ ଖୋଲିଛୁ ଯେତିକି ଜିନିଷ ଆମେ ଆମ ଆର ବ୍ଲଗ ଚ୍ୟାନେଲରେ ସେୟାର କରିପାରୁନୁ ଟ୍ରାଏ କରିବୁ ଏଠି ସେୟାର କରିବାକୁ କାହିଁକି ନା ଫିଜିଓଥେରାପି ସବୁ ଜିନିଷକୁ ମ୍ୟାନେଜ କରିବା ବହୁତ କଷ୍ଟକର ହେଇଯାଉଛି ତ ତାପରେ ଆମ ଏସଡି ଫ୍ୟାମିଲିଙ୍କୁ ଟିକେ ସର୍ଟ ହେଇଯାଉଛି ଗୁଲୁ ଗେଲି କଣ କରୁଛନ୍ତି କଣ ନାହିଁ କଣ ତାଙ୍କର ଫିଲିଙ୍ଗ ସବୁ କିଛି ଜାଣିବାକୁ ବୁଝିବାକୁ ଟିକେ ଗୋଟେ ଚ୍ୟାନେଲରେ ସବୁ କିଛି ସର୍ଟ ପଡିଯାଉଛି ତ ସେଥିପାଇଁ ଆଉ ଗୋଟେ ଚ୍ୟାନେଲ ଆମେ ଆମ ଏସଡି ଫ୍ୟାମିଲିଙ୍କ ପାଇଁ ଖୋଲିଛୁ। ହଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବହୁତ ସାରା କମେଣ୍ଟସ ଦେବେ ବହୁତ ସାରା ଭଲ ପାଇବା ଦେବେ ଆମେ ଏବେ ଗିଫ୍ଟ ପ୍ୟାକ୍ କରିସାରିଲୁ ଗୁଲୁ ଆଉ ଏଇଟା ମୋ ମାଉସୀ ପାଇଁ ମୁଁ ପ୍ୟାକ୍ କରିଛି ସବୁଠୁ ବଡ ଜିନିଷ ଏଇଟା ହେଲା ଏଇ ବ୍ୟାଗ୍ ଭିତରେ ଅଛି ତ ଗୁଲୁଙ୍କ ସାଥ୍ ପାଇଁ ଆଜି ଆମେ ସ୍ୱପ୍ନଟା ପୂରଣ କରିପାରୁଛୁ ହୁଏତ ସମ୍ପୂର୍ଣ୍ଣ ମାତ୍ରାରେ ପୂରଣ କରିପାରିନୁ କିନ୍ତୁ କିଛିଟା ପୂରଣ ହେଇଛି କିନ୍ତୁ ଆମେ ବହୁତ ଶାନ୍ତି ଏଥିରେ ଆଟଲିଷ୍ଟ ମନରେ ଯୋଉ 8 ବର୍ଷ ହେଲାଣି ଯନ୍ତ୍ରଣା ଭରିକି ଥିଲା ସେଇଟା ବାହାରିଯିବ ଆଜି ଓକେ ଏବେ ଆମେ ଡାକିବା ତାକୁ ପ୍ୟାର ସେ ଆଗେ ଗିଫ୍ଟ ଦବା ଆ ଭିତରେ ମଦର୍ସ ଡେ ଯେହେତୁ ବୋଉ ନୂଆ ଶାଢୀ ନୂଆ ଚୁଡ଼ି ସବୁ କିଛି ନୂଆ ପିନ୍ଧିବ ସଜ ହବ ତାପରେ ଯାଇକି ଆପଣ ବୋଉକୁ ଦେଖିବେ ହାପି ମଦର୍ସ ଡେ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଛୁଆ ସବୁବେଳେ ଦି ଜଣଙ୍କର ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ଅଛି ସବୁବେଳେ ଭଲ ରୁହ ଖୁସିରେ ରୁହ ଦି ଜଣ ତୁ ବି ଆମ ତ ପୁରା ଖୁସିରେ ଭଲରେ ମୁଁ ତ ରହିଛି ତମ ସାଥିରେ ଖୁସି ସବୁବେଳେ ହଁ ଖୁସି କରୁଛ ଖୁସି ବହୁତ ପ୍ୟାର ସେ ଗୁଲୁ ଆଣିଛନ୍ତି ତନିକି ବାଛିକି ପୁରା ପ୍ୟାକିଂ ବି କଲେ ତখন ମୁଁ କହୁଥିଲି ଏସଟି ଫ୍ୟାମିଲିଙ୍କୁ ମୁଁ କହିନି ମାନେ ଦୁନିଆରେ ଏମିତି ଜ୍ୱାଇଁ କେଣେ ନାହାନ୍ତି ତୁ କହୁନୁ ତୁ ଗୋଟେ ସତ ଝିଅ ହଁ ତୁ ବାହା ହେଇଛୁ ତୁ ନିଜେ କହ ହଁ ତୋ ଝିଅକୁ ଯୋଉ ଭଳି ସ୍ୱାମୀ ମିଳିଛି ସେଟା ଦୁନିଆର କୋଉ ଝିଅକୁ ମିଳିଛି ନା ତୁ ଦେଖିଛୁ ନା ନା ମୁଁ ଦେଖିନାହିଁ ସତ କଥା ମୁଁ ଦେଖିନାହିଁ ସମସ୍ତେ ମାନେ ସ୍ତ୍ରୀ ପାଖରୁ ସବୁ ସ୍ୱାର୍ଥ ପାଆନ୍ତି ମାନେ କାମ ହଉ ହଁ ଯାହା ବି ହଉ କିନ୍ତୁ ପାଇକି ବି ସେମାନେ ଦୁଃଖ ଦିଅନ୍ତି ସେତିକି ବି ମୋ ଝିଅ ଜୀବନର ନାହିଁ ସତ କଥା ଏଇଟା ମୁଁ ଠାକୁରଙ୍କ ପାଖରେ ମିଛ କହିବିନି ସତ କଥା ତାକୁ ଯେତିକି ସେ ଖୁସିରେ ରଖିଛନ୍ତି ଆମେ ବି ଖୁସିରେ ରଖିନେ ସେତିକି ସତ ବେଷ୍ଟ ଜଇଁ ତ ପାଟିରୁ ବାହାରୁନି କିନ୍ତୁ ବେଷ୍ଟ ପୁଅ
ସତ କଥା ମୁଁ ସବୁବେଳେ ସେଇ ପ୍ରଥମରୁ ସେଇ ଛୁଆ ମୋର ମୁଁ ଜୋଇଁ ବୋଲି ମୋର ମାନେ କହିପାରେନି ବେଳେ ବେଳେ ଜୋଇଁ ବୋଲି। ହଁ ବହୁତ ଖୁସି। ତମ ଖୁସିରେ ମୁଁ ଖୁସି ବୋଉ ପୁରା ଗୁଲୁ ଯୋଉ ଶାଢୀ ଆଣିଛନ୍ତି କାନ୍ଦି ପକେଇଲା ପିନ୍ଧିକି। ହଁ। ସବୁବେଳେ ଗୁଲୁ ଯେତେବେଳେ ମୋ ପାଇଁ କିଛି କରନ୍ତି ମୁଁ ଦେଖିଛି ବୋଉ ବହୁତ ଇମୋସନାଲ ହେଇଯାଏ। ମୁଁ ଯେତିକି କରେ ସେତେବେଳେ ଯେତିକି ଇମୋସନାଲ ନ ହୁଏ ହୁଁ। ଗୁଲୁ ଯାହା ସତ କରନ୍ତି କଥା। ବହୁତ ଇମୋସନାଲ ନିଜ ପୁଅ ବି ସତର ମାନେ ଜନ୍ମ କରିଥିଲେ ବି ଏତିକି କରିନଥିଲା ସେ ମାନେ କରିନଥିଲେ ଯେତିକି ସିଏ ସେତିକି ମତେ ଭଲ ପାଇବା ଦଉଛନ୍ତି ସତ କଥା। ବୋଉଲ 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 ଏତିକି ଡାକର ମୋ ଯେତେବେଳେ ଛୁଆ ଡାକ୍ତରଖାନାର ବେଡରେ ଥିଲା ମାନେ ସେଇ ବୋଉ ଡାକଟା ମୋ ମୁଣ୍ଡ ପାଗଳା କରିଦଉଥିଲା। ଯେତେବେଳେ ଛୁଆ ଯାଇକି ପହଞ୍ଚିଲେ ଯେଦିନ ସେ ରାତିର ଇଏ ହେଲା ତାପର ଦିନ ସକାଳୁ ସେଇ ବୋଉ ଡାକ ହିଁ ମାନେ ମତେ ମୁଁ ପାଗଳା ଚୁପ୍ କରୁଥିଲା। ହେଇଯାଇଥିଲି ନା ରୋଗରେ ପୁରା ବେଡରେ ନେଇକି ଶୋଇଥିଲି ତ ଗୁଲୁ ହିଁ ବୋଉକୁ ବୋଉ ବୋଉ ଡାକୁଥିଲା ସେଇଠୁ ମାନେ ମୋ ଛୁଆ କହିକି ଯୋଉ ତାକୁ କୁଳେଇ ନେଇଥିଲେ ସେଇଦିନଠୁ ପୁରା ମାନେ ଆମ ଦି ଜଣଙ୍କୁ ସମାନ ଭଲ ପାଏ ସମାନ ମାନେ ଆଗରୁ ସବୁବେଳେ ସେ କହୁଥିଲା ମୋର ଗୋଟେ ଛୁଆ ଆଉ ମୋର ତ କେହି ନାହାନ୍ତି ମୋ ଛୁଆକୁ ରୁଗା ହେଇଗଲା କିନ୍ତୁ ଗୁଲୁ ସେଇ ଡାକ୍ତରଖାନାକୁ ଯିବା ଦିନଠୁ ମୋ ବୋଉ କୁହେନି ମୋର ଗୋଟେ ଛୁଆ ମୋର ଦିଟା ଛୁଆ ଗୋଟେ ଛୁଆ ଦେହ ଖରାପ ଅଛି ଭଲ ହେଇଗଲା ସେ ତାଙ୍କର ଖୁସିର ବଞ୍ଚିବେ। ହଁ ବହୁତ ସେଇ ଭଲ ଯୋଉ ପାଏ ବୋଉଲ ଗୁଲୁକୁ ବୋଲି ବହୁତ। ଡାକିଥିଲେ ଫାଷ୍ଟ ଥରରୁ ବି ଡାକିଥିଲେ ମତେ ତାପରେ ବି ଯେ ଡାକିଲେ ବୋଉଲ ମୋ ସେଇ ଡାକରୁ ମୁଁ ସବୁ ଭୁଲି ଯାଇଥିଲି ଜୀବନର। ମାନେ ଛୁଆକୁ ବି ଦେହ ଖରାପ ହେଲା ମୁଁ ଠାକୁରଙ୍କ ପାଖରେ ଲଢେଇ କରିନି କିନ୍ତୁ ମୁଁ ଦୁର୍ବଳ ହେଇନଥିନି କେବେ ବି। ମୁଁ ଡାକ୍ତରଙ୍କ ସାଥିରେ ଲଢେଇ କରିନି ତା ବାପା ହାତରେ ଲଢେଇ ସମସ୍ତଙ୍କ ସାଥିରେ ଲଢେଇ ଛୁଆ ଯେମିତି ଗୁଲୁ ଭଲ ହେଇଯିବ। କାନ୍ଦୁନି ମାନେ ଡାକର ଯେ ଖୁସିଟା ସେତିକି ହେଲା ମାନେ କାନ୍ଦନି। ସବୁବେଳେ ମୁଁ ତ ଆଗ ଉଠେ ଆଗ ଉଠିକି ଯୋଉ ବ୍ରସ୍ ଫ୍ରସ୍ କରୁଥିବା ଟାଇମରେ ବୋଉ ସେଇଟା ସେୟାର କରନ୍ତି। ଆଉ ଛୁଆ ଟା ଉଠିଲେଣି ସେତେବେଳଠୁ ମାନେ ନୂଆ ଶାଢୀର ଭଲ ଲାଗୁନଥିଲା। ହେଲା ଧନ ରତ୍ନ ସବୁ ସୁନା ରତ୍ନ ଜମି ବାଡି ନୁହେଁ। ଜୀବନର ମା ପାଖରେ ଯଦି ଛୁଆ ଥିବ ସେଇଟା ହେଲା ଜୀବନର ସମ୍ପତ୍ତି ଆଉ କିଛି ସମ୍ପତ୍ତି ଛୁଆ ତା ଦରକାର ପାଖରେ ବି ମା ଥିବ ନାହିଁ। ଯେତେବେଳେ ହଁ ସେଇଟା ହିଁ ଗୋଟେ ବହୁତ ବଡ ଦମ୍ଭ ସତ ବହୁତ ବଡ କଥା। ମାନେ ଯୋଉ ଆଶୀର୍ବାଦର ଛାୟା ମାନେ ଯୋଉ କୁହନ୍ତି ପଣତ କାନିରେ ଢାଙ୍କି ଦବା ଯୋଉ ଆଶୀର୍ବାଦର ଛାୟା ମୋ ଯଶୋଦା ମା ସତରେ ଜୀବନରେ କେବେ ବହୁତ ଶୁଣିଛି ଯଶୋଦା ମା କିଏ ଯଶୋଦା ମା କଣ କରିଛନ୍ତି ଶ୍ରୀକୃଷ୍ଣଙ୍କ ପାଇଁ କିନ୍ତୁ ମୁଁ ଫିଲ୍ କରୁଛି ଯେ ମୋ ଯଶୋଦା ମା ମତେ ମୋ ପାଇଁ କଣ କରୁଛନ୍ତି ମୋ ବୋଉ ମୋ ପାଇଁ କୋଉ ସ୍ନେହ ଅଜାଡି ଦଉଛନ୍ତି କୋଉ ଭଲ ପାଇବା ଦଉଛନ୍ତି ଆଉ ଛୁଆ ବୋଲି ଡାକିକି ଯୋଉଭଳି ଭଲ ପାଇବା ଦଉଛନ୍ତି ଯଶୋଦା ମାଙ୍କଠୁ ବି ବହୁତ ଅଧିକା ମାତ୍ରାରେ ଭଲ ପାଇବା। ଗୁଲୁଙ୍କ ପାଠ ଶୁଣିଲେ ବୋଉ ପାଠ ଶୁଣିଲେ ସମ୍ପର୍କ ମାନେ କୋଉ ନାଁର ମାନେ ମହତାଜ ନୁହେଁ ସମ୍ପର୍କକୁ ଯଦି ମଣିଷ ମନରୁ ନିଭେଇଲା ସବୁ ସମ୍ପର୍କ ନିଜର ହେଇଯିବ। ଏଠି ସମ୍ପର୍କରେ ବାପା ମା ଛୁଆ ଡର ଭୟ ମାନେ ଗୋଟେ ମାନେ ସମ୍ମାନ ବେସମ୍ମାନ କିଛି ରହିବନି ସବୁ ସମାନ୍ତରାଳ ରହିବ ଭଲ ପାଇବା ସ୍ନେହ ସମ୍ମାନ ଆଦର ସବୁ କିଛି କେୟାରିଂ ବି ରହିବ ରାଗରୁଷା ବି ରହିବ ମନେଇବା ବି ରହିବ ସବୁ କିଛି ରହିବ ଯୋଉଟା କି ମାନେ ମୁଁ ସତରେ କହିବି ଦୁନିଆର ଏମିତି ଜ୍ୱାଇଁ ସତରେ ମୁଁ କେବେ ଶୁଣି ନାହିଁ ଏମିତି ଅଛି ବୋଲି ଆଉ ସତରେ ସେଇଟା ହେଲେ ମୋ ଗୁଲୁ ଯୋଉଟା କି ମୁଁ ଚାହୁଁଛି ସାରା ଦୁନିଆକୁ ଜଣେଇବାକୁ ଯେ ଗୋଟେ ମଣିଷ ଭିତରେ କେବଳ ତା ସ୍ତ୍ରୀକୁ ଭଲ ପାଇବାର ଗୁଣ ନୁହେଁ ମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ଭଲ ପାଇବାର ଗୁଣ ଯାହା ଭିତରେ ଅଛି ସେ ହେଲେ ମୋ ଗୁଲୁ। ସତରେ ବେଷ୍ଟ ବାପା ଛୁଆଟା ନା ବୋଉ ଗୁଲୁ। ବାପା ବୋଉ ଆମ ଭିତରେ କେବେ ବି ମାନେ ଶାଶୁ ଶ୍ୱଶୁର ଜ୍ୱାଇଁ ଏଭଳି ଫିଲିଂସ କେବେ ମାନେ ଆପଣ ମାନେ ବି ଏଚଡି ଫ୍ୟାମିଲି ସତରେ ଦେଖିଥିବେ ଭିଡିଓରେ 1.5 ବର୍ଷ 2 ବର୍ଷ ଯାଏଁ ଆପଣ ମାନେ ବୁଝି ହିଁ ପାରିଲେନି ଯେ ଯେ ଏମାନେ ଶାଶୁ ଶ୍ୱଶୁର ନା ବାପା ମା ବୁଝି ହିଁ ପାରିଲେନି ସମସ୍ତେ ତ ଯେତେ ଯାଏଁ ଆମେ ଭାବିଲେ ପୁରା ବୋଉ ଆଉ କ୍ଲିୟରଲି ବାପା ମୋ ବାପା ମା ମାନେ ଗୁଲୁଙ୍କ ବାପା ମା ମୋ ଶାଶୁ ଘର ଏଇଟା। ଆଜି ଯାଏଁ ବି ବହୁତ ଲୋକ ଆହୁରି କନଫ୍ୟୁଜ କରୁଛନ୍ତି କିନ୍ତୁ ଆମ ଏଚଡି ଫ୍ୟାମିଲି ଯେହେତୁ ଜାଣିଗଲେଣି ସେମାନଙ୍କୁ ରିପ୍ଲାଏ କରିଦଉଛନ୍ତି ନା ନା ସେମାନେ ଶାଶୁ ଶ୍ୱଶୁର ବୋଲି ସେଟା କି ମାନେ କେବଳ ଗୋଟେ ସମ୍ପର୍କକୁ ବୁଝେଇବା ପାଇଁ ଗୋଟେ ଶବ୍ଦ ଶାଶୁ ଶ୍ୱଶୁର କିନ୍ତୁ ବାପା ମା ତ ବାପା ମା ନା। ଗୁଲୁ ହେଲେ ଦୁନିଆର ବେଷ୍ଟ ଜ୍ୱାଇଁ ନୁହଁ ବେଷ୍ଟ ପୁଅ ଆଉ ହେଲା ବେଷ୍ଟ ବୋଉ। ମୁଁ କୋଉଠି ନା କୋଉଠି ଗେଲି ମୁଁ ଆଉ ମାନେ ଗୋଟେ ଅଲଗା ଅଲଗା ଗୋଟେ ଇଣ୍ଡିଭିଜୁଆଲ ହେଇକି ନାହୁଁ ଗେଲି ମୁଁ ହେଲୁ ଗୋଟିଏ କେବଳ ବାସ୍ ଦୁଇଟା ଶରୀର ଅଛି ଯୋଉ ଦୁଇଟା ଶରୀରକୁ ଇଏ ଗୋଟେ ଛୁଆ ସିଏ ଗୋଟେ ଛୁଆ କିନ୍ତୁ ଦେଖିବାକୁ ଗଲେ ଦୁଇ ଜଣଙ୍କୁ ଛୁଆ ଛୁଆ ହିଁ ଡାକୁଛନ୍ତି ତାମାନେ ଡାକ ନାଁ ବି ଗୋଟିଏ ଛୁଆ